ଆସିକରି ତାଙ୍କ ସ୍ଥାନ ନେବେ। ଶ୍ରୀଯୁକ୍ତ ଲଡ଼ୁ କିଶୋର ବୋଲି ଅନୁରୋଧ କରୁଛେ ସେ ମଚାନକେ ଆସିକି ତାଙ୍କ ସ୍ଥାନ କରିଥିଲେ। ଶ୍ରୀଯୁକ୍ତ ଚୌଧୁରୀ ପ୍ରଧାନ ଓ ବାର୍ଷିକ ବିବରଣୀ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୁନ୍ଦୁରୁଙ୍କୁ ବିକାଶ କରିଛନ୍, ବହୁତ ଚେଷ୍ଟା କରିଛନ୍ ସେ ଆମକୁ ଆଗକେ ନେବାର ଲାଗି। ତାହାକୁ ମୁଇଁ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛେ, ସ୍ୱାଗତ କରୁଛେ ଆଜିକାର ସମ୍ମାନିତ ଅତିଥି ଶ୍ରୀମତୀ ଦମୟନ୍ତୀ ବାରି ମ୍ୟୁନିସିପାଲିଟି ଚେୟାରମ୍ୟାନ। ସେ ବି ଆମର ପାଖେ ନୂଆ ନୁହେଁ, ସେ ଜୁନା ହେ ପୁରୁଣା ହେ ସବୁବେଳେ କହିଥିବା ଗୁରୁଜନ ମାନଙ୍କୁ ସ୍ୱାଗତ କରୁଛେ। ଆଜିକା ଯେନ୍ ସମ୍ମାନରେ ସମ୍ମାନିତ ହେବେ, ପହିଲି ସମ୍ମାନରେ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ଗୁଡ଼େ ଏବଂ ଶତ୍ରୁଘ୍ନ ଲୁହାକୁ ସ୍ୱାଗତ କରୁଛେ। ମିଡ଼ିଆ ମାନଙ୍କୁ ସ୍ୱାଗତ କରୁଛେ। ଆପଣମାନଙ୍କୁ ଆପଣମାନେ ଏଥିରେ ତାହା ପ୍ରୋଗ୍ରାମ ନାଇଁ କରିପାରୁ ତ ବେଶିକରି ଧନ୍ୟବାଦ ଆପଣମାନଙ୍କୁ ତାହା ସ୍ୱାଗତ କରୁଛେ କହିଲି କରିବା। ପ୍ରତିତି ମିଶ୍ର ସେକେଣ୍ଡ ଜୁନିୟର ଲେବର ଡ୍ୟାନ୍ସ କମ୍ପିଟିସନ। ଥାର୍ଡ ବହୁତ ବହୁତ ଧନ୍ୟବାଦ ଟିଚର ଇନ୍ ମେଥ ସେଣ୍ଟ ଏଣ୍ଡ କନଭେଣ୍ଟ ସ୍କୁଲର ସେ ଦେଇଛନ୍ କି ସବୁ ପ୍ରାଇଜ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଜୁନିୟର ଆଉ ସିନିୟର। ସାର୍ ବହୁତ ବହୁତ ଧନ୍ୟବାଦ ଛୁଆମାନଙ୍କୁ ଏଇ ପ୍ରାଇଜ ଦେଇଛନ୍ ମୁଖ୍ୟ ଅତିଥି ଯୁକ୍ତ କୁନ୍ଦୁରୁ କୁଶଲ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଗୁଡ଼େ ବଡ଼ବଜାର ସୋନପୁର, ଆପଣ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଗୁଡ଼େ ସୋନପୁର ବଡ଼ବଜାର ନ ଆପଣଙ୍କର ଜନ୍ମ କର, ଇହାଦେ ବି ଆପଣଙ୍କର ଆଙ୍ଗୁଠି ଚାଲନାରେ ନୂଆ ନୂଆ ଗୀତ ସିର୍ଜିନା ହଉଛେ। ଆଜି ଆମର ପରିବାର ତରଫରୁ ମୋତେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଆଗକୁ କେମିତି ଭାବରେ ଆହୁରି
श्रीजुक्त सदृढ़ लुहा पलाश सुवर्णपुर आपण श्रीजुक्त सदृढ़ ମୋର ପୁଅ ପାତ୍ର ପାଇକି ଆଜି ନାକେ ଆପଣମାନେ ମୋତେ ଆଗେ ବଢ଼ିଛନ୍ତି ସେଟା ପାଇଁ ଆପଣମାନେ ବହୁତ ସୁନ୍ଦର ହୁଏ ସଙ୍ଗୀତ ସମ୍ବଲପୁର ସଙ୍ଗୀତ ଅଛି ସେ ସଙ୍ଗୀତ ଉପରେ ଯାହା ଯାହା ସମ୍ବତ ନେଇ ସଙ୍ଗୀତ କରି ସଙ୍ଗୀତ ଉପରେ ବହୁତ ବିଶ୍ୱାସ ଏବଂ ଏସବୁ ସର୍ବମ ଏସବୁ ନେଇ କରେ ସଙ୍ଗୀତ ଆଖିରେ ବଢ଼ିପାରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ମହୋଦୟ ସମସ୍ତଙ୍କୁ ମୁଁ ନବବର୍ଷ ଅଭିନନ୍ଦନ ଜଣାଉଛି ସଙ୍ଗେ ସଙ୍ଗେ 2007 ମସିହା ସୁବର୍ଣ୍ଣପୁରବାସୀଙ୍କ ପାଇଁ ଏକ ପ୍ରାର୍ଥନା କରୁଛି କାରଣ ସେ ଆମ ପ୍ରତି ଯେଉଁ ଆନ୍ତରିକତା ସବୁ ରଖିଛନ୍ତି ସେଥିପାଇଁ ଆଉ ଥରେ ଧନ୍ୟବାଦ ତାପରେ ଆମର ଅତି ପ୍ରିୟ ଆମ ଅନୁଷ୍ଠାନର ବି ପ୍ରିୟ ଆଉ ଆମର ବି ଅତି ପ୍ରିୟ ଶ୍ରୀଯୁକ୍ତ ଦାଦା ପୂର୍ବତନ ବିଧାୟକ ତାଙ୍କୁ ମୁଁ ଅନୁରୋଧ କରି ସେ ସକାଳେ କହିଥିଲେ ଯାହା କହିଥିଲେ ସେଟା ସେ ତାଙ୍କ ଅଭିଭାଷଣର ସମୟ ରଖିଲେ ଶ୍ରୀ କୁନ୍ଦୁର ହେଲେ ବି ଆମେ ଆଜି ଦିନଟା ଦେଖୁଛୁ ଏନ୍ତା ଗୋଟେ ଲାଗୁଛି ଯେ ବେଶୀ ଧନ୍ୟବାଦ ଦେବି ମୁଇଁ ଏ ମୈଲିର ଭାଇମାନଙ୍କୁ କାହିଁକି ଏମାନେ ଯେନ୍ ଗୋଟେ ହିସାବରେ କହୁଛନ୍ତି ଆଜିକି 5 ବର୍ଷ ହେବା ଆମେ ତିହାର ବନଉଛୁ ସେ ତିହାରଟା ଠିକ ହେ ପୁରାପୁରି ଠିକ ଯେ ତିହାର ବହୁତ ଜାଗା ଗଲାନ ଆମେ ଯେନ୍ ଆଜି ଏ ତିହାର ମନାବାକେ ଆଇଛୁ ଦେଖବାର ଲାଗି ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି କେନ୍ତା ଲାଗୁଛି ଆଜି ଦିନଟା ଯେନ୍ତା ଆମେ ନୂଆଖାଇ ଭେଟଘାଟରେ କେନ୍ ଜାଗାରେ ବସିଲେ ଗୋଟେ ଭଲ ବହୁତ ଲାଗେ ଆଜି ନୂଆ ବର୍ଷ ମନାବାର ଲାଗି ପହିଲି ତିହାରକେ ଧନ୍ୟବାଦ ଦେବା କଥା ଏ ପହିଲି ତିହାର ବାଲେ ଯୋଉ ଅନୁଷ୍ଠାନ ଅଛନ୍ତି ଏ ଭାଇମାନେ କେତେ ପରିଶ୍ରମ କରି ଆଜି ଏ ପହିଲି ତିହାର ବନେଇଛନ୍ତି ଏତେ ଲୋକ ଜମା କରିଛନ୍ତି ମୁଁ ବିଶେଷ ଧନ୍ୟବାଦ ଦେବି ଠିକ ଟାଇମ୍ ଏଇଟା ଏନ୍ତା ଟାଇମ୍ରେ ଝୁମର୍ତ୍ତି ହେଇଥିଲା ଆର୍ ମୁଁ ସେଟା ବିନା ବାଦ୍ୟରେ ଗାଇବି ଆପଣମାନେ ଶୁଣିବେ ମୁଁ ମୋର ଗୁରୁଜନ ମାନଙ୍କୁ କହିଥିଲି ଝୁମେର ଗୋଟେ ଏନ୍ତା ଜିନିଷଟେ ଇ ଝୁମେରକେ ଉଠାଇବା ସେ ଜିନିଷଟା ମୋର ଆଜି ମୋର ଗୁରୁଜନ ମାନଙ୍କୁ ମୋର ଶିଖି ଯୁବକ ମାନଙ୍କୁ ମା ଭଉଣୀ ମାନଙ୍କୁ କହିବି ଯେ ମୁଁ ଗୀତ କହିଲା ପରେ ଏନ୍ତା ଗୋଟେ କଥା ବି କହିଲା ପରେ କହିବି କିନ୍ତୁ ସେଟା ହଉ ଯେ ଭିତରେ ସେ ଭଜନ ଲାଗେ ଆର୍ ସେ ଭଜନଟା ମୁଁ ଝୁମେର ଶୁଣେଇ ନେବି ଗୁରୁଦେବ ହେ ଇଟା ହଉଛେ
পাকে যায় নাই। এটা হচ্ছে অগ্রাতিয়া গান, বড়িয়া জায়গাতে গান চলে এটা, এটার মান টান গান কইলে এটা মুখ গুরুজন মানুষ মোট শিক্ষিত যুবক মানুষ যে মানে আর্টিস্ট কলাকার হচ্ছেন এই সুরটাকে ফিটাবে আর মো গুরুজন মানুষ মা মাউসী মানুষ মো বয়স্ক যুবক মানুষ আজি এ নববর্ষর শুভেচ্ছা এবং জোহার করি মা মানুষ মো গুরুজন মানুষ জোহার করুছে মা সুদেশ্বরী ঠারে প্রার্থনা করুছে যে এই সোনপুর আরো অধিকা হও জগতি বাণী এবং আমার এই লাইট সাউন্ড বুদ্ধিওয়ালা অশোক টেন্ডাউ আমার নৃসিঙ্গারু আসি অনু বেগ সে বিচার রাতে অনিদ্রা হয়ে এই মঞ্চ তেয়ার করছেন তাঁর সাংে আর দুইটা ভাই রয়েছেন তাঁর ধন্যবাদ দেছি Yeah.
Thank you.
আসানি তারপরে অলগা অলগা কার্যক্রম আছে তো আসুন এই দুনিয়ার ফেন হ্যাঁ পলে যা অলগা দুনিয়াকে বলে আমার রসরকেলি মেলাড় সমস্তে দেখুছন হলে ডণ কে না দেখবা ডণ দেখুছন সে রাধাকৃষ্ণ মিল নাই সেটা কিন্তু এই ডণ গোটে অলগা প্রকার এটা ঝিউ মানুষ ডণ করা হয়েছে তো নিহতি আপনার ভাল লাগবা ডণ উঠরে উঠ উঠরে উঠ পৌঁছিয়া তোরা উঠলা ন উঠরে উঠ পৌঁছিয়া তোরা উঠলা ন রাধাকৃষ্ণ ডণে বাহারি করে রামলীলা কলে রাধাকৃষ্ণ ডণে বাহারি করে রাসলীলা কলে এটা ডণে রয়েছে রাসলীলা টিকে দেইছ তাকর তাকর ভিতরে রাসলীলা করিছ রাস
जगन्नाथ श्रीनाथ नारायण We'll be right back.
Thank you.